ଆମର ତ 9ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍କୁଲ ଚାଲିଛି ଅଲରେଡ଼ି। 1ରୁ 8 ସମ୍ପର୍କରେ ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। ଆଜି ଆପଣ ଦେଖୁଛନ୍ତି କରୋନାର ପୁନର୍ ରିଟର୍ଣ୍ଣ କଥା, ଆପଣ ମହାରାଷ୍ଟ୍ର ଗୁଜୁରାଟରେ ଲକଡାଉନ୍ ମଧ୍ୟ ରିଟର୍ଣ୍ଣ କରିସାରିଲେଣି। ତେଣୁ ଏ ଦୃଷ୍ଟିକୋଣରୁ 1ରୁ 8 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଲିବା ସମ୍ପର୍କରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ, ବିଚାର ବିମର୍ଶ ଜାରି ଅଛି।